ତାସ୍ ଖେଳକୁ ନେଇ ମହାଭାରତ। ଯୁବକଙ୍କୁ ଗୁଡ଼ାଇ ଗୁଡ଼ାଇ ଭୋଜାଲି ଓ ଠେଙ୍ଗାରେ ମରଣାତ୍ମକ ଆକ୍ରମଣ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମହମ୍ମଦପୁର ଗାଁରେ। ଗତକାଲି ରାତିରେ ମହମ୍ମଦପୁର ଉଚ୍ଚ ବିଦ୍ୟାଳୟ ନିକଟ ରାସ୍ତାରେ କିଛି ଯୁବକ ତାସ୍ ଖେଳୁଥିଲେ। ସେହି ଗାଁରେ କୈଳାସ ଚନ୍ଦ୍ର ବେହେରା ରାସ୍ତାରେ ତାସ୍ ଖେଳିବାକୁ ବାରଣ କରିଥିଲେ। ଏଥିରେ ଯୁବକମାନେ ଉତ୍ତ୍ୟକ୍ତ ହୋଇ ଠେଙ୍ଗା, ଭୋଜାଲି ଓ ରଡ଼ରେ କୈଳାସଙ୍କୁ ଗୁଡ଼ାଇ ଗୁଡ଼ାଇ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ କୈଳାସ ଚନ୍ଦ୍ରଙ୍କୁ ପ୍ରଥମେ ସିମୁଳିଆ ଡାକ୍ତରଖାନା ଓ ପରେ ଭଦ୍ରକ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଏନେଇ କୈଳାସଙ୍କ ସ୍ତ୍ରୀ ସାବିତ୍ରୀ ବେହେରା ସିମୁଳିଆ ଥାନାରେ ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସିପ୍ରୋ ନ୍ୟୁଜ୍।